ତୁମର ବୟସ କେତେ ତାହା ଜରୁରୀ ନୁହେଁ, ତୁମେ କେଉଁ ବୟସର ଚିନ୍ତାଧାରା ରଖିଛ ତାହା ଜରୁରୀ ଅଟେ। ଶୁଭ ସକାଳ, ଆଜି ଏକ ଭିନ୍ନ ଚିନ୍ତାଧାରା ନେଇ ମୁଁ ତୁମମାନଙ୍କ ସାମ୍ନାକୁ ଆସିଛି। ଜୀବନରେ ଉତ୍ସାହ ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରଖିଥାଏ। ଆଜି ଏକ ଏମିତି କାହାଣୀକୁ ଶୁଣିବା ଓ ବିଶ୍ଳେଷଣ କରିବା ଯାହା ତୁମ ଜୀବନରେ ଉତ୍ସାହ ଖେଳାଇବ। ହଁ, ଆଜି ଗୁରୁକୁଳର ଏକ ଭିନ୍ନ ସକାଳର କଥା ଆଲୋଚନା କରିବା। ଏହା ଏକ ରାଜା ରାଜୁଡ଼ା ସମୟର କଥା। ମଗଧ ରାଜ୍ୟର ଏକ ଛୋଟ ଗାଁ ଅବନ୍ତିପୁରରେ ରହୁଥିଲେ ସ୍ୱାମୀ ସ୍ତ୍ରୀ ଆଶୁତୋଷ ଓ ତନ୍ମୟା। ତାଙ୍କର ଏକମାତ୍ର ପୁଅ ଅମର୍ତ୍ୟ 10 ବର୍ଷ ବୟସରେ ଉପନୀତ। ବାପା ମାଆଙ୍କ ଦୀର୍ଘ ଦିନର ସ୍ୱପ୍ନ ଅମର୍ତ୍ୟ ଅରଣ୍ୟରେ ଗୁରୁକୁଳରେ ଶିକ୍ଷା ଗ୍ରହଣ କରିବ ଓ ଭବିଷ୍ୟତରେ ରାଜକର୍ମଚାରୀ ହୋଇ ସୁଖଦ ଜୀବନ ଅତିବାହିତ କରିବ। ଆଜି ବାପା ଆଶୁତୋଷ ଅମର୍ତ୍ୟକୁ ନେଇ ଅନେକ ଦୂରରେ ଥିବା ଗୁରୁକୁଳକୁ ଯିବେ। ଅମର୍ତ୍ୟର ଗୁରୁକୁଳରେ ଶିକ୍ଷା ଗ୍ରହଣ ଭାଗ୍ୟରେ ଅଛି ନା ନାହିଁ ଅଳ୍ପ ସମୟ ପରେ ଜଣାପଡ଼ିଯିବ। ହୁଏତ ପ୍ରବେଶିକା ଆଳ ପରେ ଅମର୍ତ୍ୟ ସଫଳ ହୋଇପାରେ କିମ୍ବା ବିଫଳ ମଧ୍ୟ। ଏମିତି ଅନେକ ସନ୍ଦେହରୂପୀ ପ୍ରଶ୍ନର ଉତ୍ତର ଖୋଜି ଅନେକ ପାହାଡ଼ ଓ ଝରଣା ପାରି ହୋଇ ଉଭୟ ପହଞ୍ଚିଲେ ଶିବାନନ୍ଦ ଗୁରୁକୁଳ। ଗୁରୁମୁଖ୍ୟ ଶିବାନନ୍ଦଙ୍କୁ ନିଜର ପ୍ରଣିପାତ ଜଣାଇବା ସହ ଆଶୁତୋଷ ନିଜର ପରିଚୟ ରଖିଲେ। କିଛି ସମୟର ଆଲୋଚନା ଓ ଅମର୍ତ୍ୟର ମସ୍ତିଷ୍କ ପରୀକ୍ଷା ପରେ ପରେ ଗୁରୁମୁଖ୍ୟ ଶିବାନନ୍ଦ ସିଧା ସିଧା ମନା କରିଦେଲେ। ଏହା ଏକ ଅସମ୍ଭବ ଏବଂ ଅଯୁକ୍ତିଯୁକ୍ତ ବାର୍ତ୍ତାଳାପ, ଏହାର କୌଣସି ମହତ୍ତ୍ୱ ନାହିଁ, ତୁମେ ତୁମର ପୁତ୍ରକୁ ନେଇ ଘରକୁ ବାହୁଡ଼ି ପାରିବ। ଆଶୁତୋଷଙ୍କ ଆଖିରୁ ଲୁହ ଛରି ପଡ଼ିଲା। ସତେ ଯେପରି ଦୀର୍ଘ ଦିନର ସ୍ୱପ୍ନ ସେହି ମୁହୂର୍ତ୍ତରେ ଭାଙ୍ଗି ଚୁର୍ମାର ହୋଇଗଲା। ସେ ନିଜ ସ୍ତ୍ରୀ ତନ୍ମୟାକୁ କ'ଣ ଉତ୍ତର ଦେବେ ଭାବିପାରୁନଥିଲେ। ଅମର୍ତ୍ୟ କିଛି ଚିନ୍ତା କରିନପାରି ଶୂନ୍ୟ ମସ୍ତିଷ୍କରେ ସେମିତି ଛିଡ଼ା ହୋଇଥାଏ। ଗୁରୁମୁଖ୍ୟ ଶିବାନନ୍ଦ ଏବେ ବିଦାୟ ଦେଇ ନିଜ ଆଶ୍ରମ ଆଡ଼କୁ ଚାଲିବା ଆରମ୍ଭ କରିଦେଲେ। ସତରେ କୌଣସି ଲକ୍ଷ୍ୟ ମଣିଷର ସାହସଠାରୁ ବଡ଼ ହୋଇନଥାଏ। ଜୀବନରେ ହାରିଥାଏ ସିଏ ଯିଏ କେବେ ହୃଦୟରୁ ଲଢ଼ି ନଥାଏ। ଆଶୁତୋଷ କ'ଣ ଚିନ୍ତା କଲେ କେଜାଣେ, ହଠାତ୍ ଦୌଡ଼ିଯାଇ ଗୁରୁ ଶିବାନନ୍ଦଙ୍କ ପାଦ ତଳେ ପଡ଼ି ଭୋ ଭୋ ହୋଇ କାନ୍ଦିବା ଆରମ୍ଭ କରିଦେଲେ। ହେ ଗୁରୁ ଶ୍ରେଷ୍ଠ, ହେ ଭାଗ୍ୟ ନିର୍ମାତା, ଗୁରୁକୁଳ ମୁଖ୍ୟ, ସ୍ୱପ୍ନ ଦେଖିବା କ'ଣ ଆମ ଅଧିକାର ବାହାରେ, ରାଜସେବା ଯୋଗ କ'ଣ ଆମ ଭାଗ୍ୟରେ ନାହିଁ। ମୋ ସ୍ତ୍ରୀ 10 ବର୍ଷ ହେଲା ସେଇ ଗୋଟେ ସ୍ୱପ୍ନକୁ ନେଇ ଦିନ ଅତିବାହିତ କରୁଛି, କେବେ ମୋ ପୁଅ ଗୁରୁକୁଳରେ ଶିକ୍ଷା ଗ୍ରହଣ କରିବ, ଅଥଚ ଆପଣ କେମିତି ଅଳ୍ପ ବାର୍ତ୍ତାଳାପ ପରେ ମୋ ପୁଅକୁ ଗୁରୁକୁଳରେ ରଖିବା ପାଇଁ ଅରାଜି ହେଉଛନ୍ତି। ବେଳେବେଳେ ଆପଣ କଠିନ ନିଷ୍ପତ୍ତି ନିଅନ୍ତୁ ଯାହା ଆପଣଙ୍କ ଇତିହାସ ରଚନା ରଖି ପୃଷ୍ଠାକୁ ସହଜ କରିଦେବ। ହେ ଗୁରୁ ଶ୍ରେଷ୍ଠ, ଥରେ ତ ସୁଯୋଗ ଦିଅନ୍ତୁ, ଥରେ ମାତ୍ର ସୁଯୋଗ ଦିଅନ୍ତୁ। ପ୍ରକୃତରେ ଗୁରୁ ଶିବାନନ୍ଦ କିଛି ମୁହୂର୍ତ୍ତ ଭାବବିହଳ ହୋଇଗଲେ ଏବଂ ଅମର୍ତ୍ୟକୁ ଗୁରୁକୁଳରେ ରଖିବା ପାଇଁ ରାଜି ହୋଇଗଲେ। କିନ୍ତୁ କଠୋର ଶବ୍ଦରେ ଚେତାବନୀ ଦେଲେ, ଗୋଟିଏ ମାସର ଶିକ୍ଷାଦାନ ପରେ ପରୀକ୍ଷା ନିଆହେବ, ଯଦି ତୁମ ପୁଅ ସେଥିରେ ଉତ୍ତୀର୍ଣ୍ଣ ନ ହୁଏ ତାହେଲେ ତାକୁ ଗୁରୁକୁଳରୁ ବିଦାୟ ନେବାକୁ ହେବ। ଉଭୟ ବାପା ଏବଂ ପୁଅ ରାଜି ହେଲେ ଏବଂ ଆଶୁତୋଷ ଅମର୍ତ୍ୟକୁ ଗୁରୁ ଆଶ୍ରମରେ ରଖି ଘରକୁ ଫେରିଗଲେ। ସମୟ ସୁଆରେ ଗୋଟିଏ ମାସର ଶିକ୍ଷାଦାନ ଅବଧିର ପରିସମାପ୍ତି ହୋଇ ପରୀକ୍ଷାର ବେଳ ଆସିଲା ଏବଂ ଅତ୍ୟନ୍ତ ଦୁଃଖର ସହିତ ଅମର୍ତ୍ୟ ପରୀକ୍ଷାରେ ବିଫଳ ହୋଇ ଗୁରୁକୁଳରୁ ବିଦାୟ ନେବା ପାଇଁ ବାଧ୍ୟ ହେଲା। ପୁଣି ସେଇ ପାହାଡ଼ ଝରଣା ଡେଇଁ ଘରକୁ ଫେରିବାକୁ ବାହାରିଲା। ଏବେ କିନ୍ତୁ ସେ ଏକା ଥିଲା। ଅନେକ ପ୍ରଶ୍ନ ତା ମନକୁ ଛନ୍ଦି ଦେଉଥିଲା, ନିଜ ପ୍ରତି ଘୃଣା ଭାବ ସୃଷ୍ଟି ହେଉଥିଲା। ଅନ୍ୟ ମନସ୍କରେ 10 ବର୍ଷର ବାଳକ ପଡ଼ି ଉଠି ଖଣ୍ଡିଆ ଖାବରା ହୋଇ ଘରକୁ ଫେରୁଥିଲା। ଏବେ ସେ ତୃଷାର୍ଥ ମଧ୍ୟ ଅନୁଭବ କରୁଥିଲା। ରାସ୍ତାରେ ଏକ ଛୋଟ ଗାଁ ପଡ଼ିଲା। ଗାଁ ମୁଣ୍ଡରେ ସ୍ତ୍ରୀ ଲୋକମାନେ କୂଅର ଦୌଡ଼ି ସାହାଯ୍ୟରେ ପାଣି କାଢ଼ି ଘରକୁ ନେଉଥିଲେ। ଅମର୍ତ୍ୟ ସେଠି ଅଟକି ଯାଇ କିଛି ପାଣି ମାଗି ପିଇଲା। କୂଅର
ଅଳ୍ପ ଦୂରରେ ଗୋଟିଏ ଗଛ ତଳେ ସେ ବସିଗଲା। ତା ମନରେ ଉଙ୍କି ମାରୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ସେ ପାଉନଥିଲା। ବାପା ମାଆଙ୍କୁ କ'ଣ କହିବ, ବିଫଳ ହେବାର କାରଣ କ'ଣ, ସେ କାହିଁକି ଏମିତି ବିଫଳ ହେଲା, କାହିଁକି ଗ୍ରହଣ କରିଥିବା ଶିକ୍ଷା ତାର ମନେ ରହିଲା ନାହିଁ, କ'ଣ ମାଆ ବାପାର ସ୍ୱପ୍ନ ଚୁରମାର ହୋଇଗଲା, କ'ଣ ସେ ରାଜସେବା କରିବାର ସୁଯୋଗ ପାଇବ ନାହିଁ। ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ସେ ଦେଖିଲା କୂଅରେ ପାଣି କାଢ଼ୁଥିବା ଦୌଡ଼ି ଯୋଗୁଁ କୂଅର ଧାର ବାରମ୍ବାର ଘଷି ହେବା ଯୋଗୁଁ ଗାତ ହୋଇଗଲାଣି। ବାରମ୍ବାର ସେ କୂଅ ଧାରରେ ଗାତ ଦେଇ ଦୌଡ଼ି ଯିବା ଆସିବା କରୁଥିବାର ସେ ଦେଖୁଥାଏ ଏବଂ ତା ମୁଣ୍ଡରେ ଭିନ୍ନ ଚିନ୍ତାଧାରା ଆସୁଥାଏ। ସେ କେବଳ ସେ ଗୋଟେ କଥାକୁ ଦେଖୁଥାଏ, ଦୌଡ଼ିଟି କୂଅ ଧାରରେ ଆସୁଛି ଯାଉଛି ଖାତ ହୋଇଯାଇଛି, ସେଇଟା ତା ଆଖିରେ କେବଳ ଦେଖାଯାଉଛି ଏବଂ ମସ୍ତିଷ୍କରେ ବିଭିନ୍ନ ଚିନ୍ତାଧାରା ଆସୁଛି। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ, ଯେ ପର୍ଯ୍ୟନ୍ତ ପଥରରେ ହାତୁଡ଼ିର ବାହାର ବାଜିନଥାଏ ସେ ପର୍ଯ୍ୟନ୍ତ ପଥର ବି ଭଗବାନ ହୋଇନଥାଏ। ହଁ, ମୁଁ କିନ୍ତୁ ହାରିଯାଇଛି, ଗୁରୁକୁଳର ତଡ଼ା ଖାଇଛି, ନା ନା, ମହାନ କେବେ ତାକୁ କୁହାଯିବ ନାହିଁ ଯିଏ ତା ଜୀବନରେ କେବେ ହାରି ନାହିଁ, ବରଂ ମହାନ ତାକୁ କୁହାଯିବ ଯିଏ ବାରମ୍ବାର ହାରିବା ପରେ ବି ଜିତିବାର ଆଶା ଛାଡ଼େ ନା। ଯେତେବେଳେ ମୁଁ ଜନ୍ମ ନେଇଥିଲି ସେତେବେଳେ ଦୁନିଆ ହସୁଥିଲା ଅଥଚ ମୁଁ କାନ୍ଦୁଥିଲି, ଏବେ ଜୀବନରେ ଏମିତି କିଛି କାମ କରିଯିବି ଯେମିତି ମୁଁ ଦୁନିଆକୁ ଛାଡ଼ିଯିବା ବେଳେ ହସୁଥିବି ଅଥଚ ଦୁନିଆ କାନ୍ଦୁଥିବ। ଜୀବନର ଏହି କଠିନ ପରିସ୍ଥିତି ବୋଧହୁଏ ମୋତେ ଦୁଃଖ କଷ୍ଟ ଦେବାକୁ ବା ବର୍ବାଦ କରିବାକୁ ଆସିନାହିଁ, ବରଂ ମୋ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ଓ ସାମର୍ଥ୍ୟକୁ ବାହାରକୁ ବାହାର କରିବା ପାଇଁ ଆସିଛି। ଯଦି ଚାହିଁବି ମୋର ଆତ୍ମବିଶ୍ୱାସ ଓ ପରିଶ୍ରମ ବଳରେ ମୋର ଭବିଷ୍ୟତ ଲେଖିପାରିବି, ଯଦି ମୁଁ ଚାହିଁବି ନାହିଁ ତାହେଲେ ମୋର ଏହି ପରିସ୍ଥିତି ମୋର ନଷ୍ଟ ଭବିଷ୍ୟତ ଲେଖିଦେବ। ହଁ, ମୋର ନଷ୍ଟ ଭବିଷ୍ୟତକୁ ସେ ଲେଖିଦେବ। ଏ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ, ମୁଁ ସେସବୁ କରିପାରିବି ଯାହା ମୁଁ ଚିନ୍ତା କରିବି, ଆଉ ମୁଁ ସେସବୁ ଏବେ ଚିନ୍ତା କରିବି ଯାହା ଆଜି ଯାଏଁ କେବେ କରିନଥିଲି। ଏବେ ମୋତେ ଗୁରୁକୁଳ ଫେରିଯିବାକୁ ହେବ, ହଁ ଗୁରୁକୁଳ ଫେରିଯିବାକୁ ହେବ। ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୁଁ ହାରିବି ନାହିଁ, ମୁଁ ପାରିବି, ହଁ ମୁଁ ପାରିବି, ଏଭଳି ଏକ ଦୃଢ଼ ପ୍ରତିଜ୍ଞା କରି ଅମର୍ତ୍ୟ ଫେରିଲା ପୁଣି ଗୁରୁକୁଳ, ଏବଂ ତାହା ହିଁ ତା ପାଇଁ ଇତିହାସ ଲେଖିବାର ବାଟ କାଢ଼ିଦେଲା। ତୁମେ ଜାଣି ଖୁସି ହେବ, ସେହି ପିଲାଦିନେ ମଗଧ ରାଜ୍ୟର ସେନାନାୟକ ହେଲା ଓ ମଗଧର ବିଶାଳ ସାମ୍ରାଜ୍ୟ ବୃଦ୍ଧିରେ ତାର ଏକ ବଡ଼ ହାତ ରହିଲା ଏବଂ ସାରା ରାଜ୍ୟରେ ପ୍ରଶଂସା ସାଉଁଟିବାରେ ସକ୍ଷମ ହେଲା। ବାପା ଆଶୁତୋଷ ଓ ମାତା ତନ୍ମୟା ନିଜ ପୁଅକୁ ନେଇ ଖୁବ୍ ଗର୍ବ ଅନୁଭବ କଲେ। ବେଳେବେଳେ ଭାଗ୍ୟରେ ଏମିତି ଏକ ପରିବର୍ତ୍ତନର ସମୟ ଆସିଥାଏ ଯାହା ଆମେ କେତେ ବୟସରେ ତାହା ଜରୁରୀ ହୋଇନଥାଏ, ଆମର ଚିନ୍ତାଧାରା କେଉଁ ବୟସର ତାହା ଜରୁରୀ ହୋଇଥାଏ। ଏଠି ଧର୍ମା ଓ ବାଜିରାଉତ ମଧ୍ୟ ଇତିହାସ ଲେଖିଛନ୍ତି, ତାହେଲେ ତମେ କାହିଁକି ପାରିବ ନାହିଁ, ଅଗର ତୁମ ସୂରଜ କି ତରହ ଚମକନା ଚାହତେ ହୋ ତୋ ପହଲେ ସୂରଜ କି ତରହ ଚଲନା ସିଖୋ, ବକ୍ତ ତୁମେ ଅଭି କିତନା ଭି ପରିଶାନ କରଲେ ଏକ ଦିନ ଏସା ଆଏଗା ତୁମ ଖୁଦ ବକ୍ତ କୋ ପରିଶାନ କରଦୋଗେ, ବକ୍ତ କୋ ବଦଲ ଦୋଗେ। ଗୁଡ୍ ବାଏ, ୱିଶ୍ ୟୁ ଅଲ୍ ଦ ବେଷ୍ଟ ଫ୍ରେଣ୍ଡସ୍, ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ।